ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ପାଇଲ୍ସ, ମଳକଣ୍ଟକ କିମ୍ବା ଯଦି ଆପଣଙ୍କର ଅର୍ଶ ସମସ୍ୟା ଅଛି, ତାହେଲେ ସେଇଟା ହେବାର କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ଆମେ କେଉଁ ସବୁ ଖାଦ୍ୟ ଖାଇବା ଦରକାର, କେଉଁ ସବୁ ଖାଦ୍ୟ ନ ଖାଇବା ଦରକାର, ଏବଂ ଆମେ ଜାଣିବା କି ଯଦି ଆମର ପାଇଲ୍ସ, ମଳକଣ୍ଟକ କିମ୍ବା ଅର୍ଶ ସମସ୍ୟା ଅଛି, ତାହେଲେ ତା ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପାଇଲ୍ସ, ମଳକଣ୍ଟକ କିମ୍ବା ଆପଣଙ୍କର ଯଦି ଅର୍ଶ ସମସ୍ୟା ଅଛି, ଏହିସବୁ ସମସ୍ୟାର ସମ୍ପୂର୍ଣ୍ଣ ବିବରଣୀ ଉପରେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣ ସମସ୍ତେ ଜାଣିଥିବେ କି ପାଇଲ୍ସ, ମଳକଣ୍ଟକ କିମ୍ବା ଅର୍ଶ ସମସ୍ୟା ପ୍ରଥମ ଏବଂ ମୁଖ୍ୟ କାରଣ ହୋଇଥାଏ କି ଯଦି ଆପଣଙ୍କର ଅଧିକରୁ ଅଧିକା ସମୟ କୋଷ୍ଠକାଠିନ୍ୟ ହେଉଛି। ଯାହାର ଅଧିକା ସମୟ କୋଷ୍ଠକାଠିନ୍ୟ ହୁଏ କିମ୍ବା ଝାଡ଼ା ପରିଷ୍କାର ହୁଏ ନାହିଁ, ସେମାନଙ୍କର ଅର୍ଶ ସମସ୍ୟା, ମଳକଣ୍ଟକ ସମସ୍ୟା କିମ୍ବା ପାଇଲ୍ ସମସ୍ୟା ଦେଖାଯାଇଥାଏ। ଯେହେତୁ ସେମାନେ ଯେତେବେଳେ ଝାଡ଼ା ବସିବାକୁ ଯାଇଥାନ୍ତି, ସେମାନଙ୍କୁ ଅଧିକା ଜୋର ଲଗାଇବାକୁ ପଡ଼ିଥାଏ, ଯେଉଁ ପାଇଁକି ଯେତେବେଳେ ଆମର ମାଂସପେଶୀ ଉପରେ ଅଧିକା ପ୍ରେସର ପଡ଼ିବ କିମ୍ବା ଆପଣ ଯଦି ତା ଉପରେ ଅଧିକା ଚାପ ଦେବେ, ତାହେଲେ ଆପଣଙ୍କର ଧୀରେ ଧୀରେ ମଳଦ୍ୱାର ଫୁଲିଯିବ। ତା ଜାଗାରେ ଥିବା ସବୁ ମସଲ୍ସ କିମ୍ବା ମାଂସପେଶୀ ଧୀରେ ଧୀରେ ଫୁଲି ଯାଇକରି ଆପଣଙ୍କର ପାଇଲ୍ସ, ମଳକଣ୍ଟକ କିମ୍ବା ଅର୍ଶ ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କର ଅଧିକା ଝାଡ଼ା ହେଉଛି କିମ୍ବା ପେଟ ଖରାପ ହୋଇକରି ଆପଣଙ୍କର ତରଳ ଝାଡ଼ା ହେଉଛି, ସେଥିପାଇଁକି ମଧ୍ୟ ଆପଣଙ୍କର ପାଇଲ୍ସ, ମଳକଣ୍ଟକ, ଅର୍ଶ ସମସ୍ୟା ଦେଖାଯାଇଥାଏ। ଆପଣଙ୍କର ଯଦି ତରଳ ଝାଡ଼ା ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ତରଳ ଝାଡ଼ାକୁ କଣ୍ଟ୍ରୋଲ କରନ୍ତୁ, ତାହେଲେ ଆପଣଙ୍କର କେବେ ବି ହେଲେ ପାଇଲ୍ସ, ମଳକଣ୍ଟକ କିମ୍ବା ଅର୍ଶ ସମସ୍ୟା ଦେଖାଯାଇନଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଜିମ୍ ଯାଉଛନ୍ତି ଏବଂ ଜିମ୍ରେ ଅଧିକ ଓଜନ ଥିଲାବାଲା ମେସିନ୍ ବ୍ୟବହାର କରିବେ, ତାହେଲେ ମଧ୍ୟ ଆପଣଙ୍କର ପାଇଲ୍ସ ସମସ୍ୟା ଦେଖାଯାଇଥାଏ। ତା ସହିତ ଶେଷରେ ହେଉଛି, ଯେଉଁମାନେ ଗର୍ଭଧାରଣ କରିଛନ୍ତି କିମ୍ବା ଯେଉଁ ମହିଳାମାନଙ୍କର ଗର୍ଭ ଅବସ୍ଥା ଅଛି, ସେମାନଙ୍କର ଅଧିକରୁ ଅଧିକା ସମୟ ପାଇଲ୍ସ, ମଳକଣ୍ଟକ କିମ୍ବା ଅର୍ଶ ସମସ୍ୟା ଦେଖାଯାଇଥାଏ। ଏବେ ଚାଲନ୍ତୁ ଜାଣିବା କି ପାଇଲ୍ସ, ମଳକଣ୍ଟକ କିମ୍ବା ଅର୍ଶ ସମସ୍ୟା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ପ୍ରଥମ ଲକ୍ଷଣ ହେଉଛି, ଆପଣଙ୍କର ଯେତେବେଳେ ମଳଦ୍ୱାରରେ ପାଇଲ୍ସ କିମ୍ବା ଅର୍ଶ ସମସ୍ୟା ହେବ, ଆପଣଙ୍କୁ ବହୁତ ଚିଡ଼ଚିଡ଼ା ଲାଗିଥାଏ, ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ, ଆପଣଙ୍କ ମଳଦ୍ୱାର ବହୁତ ଜୋରେ କୁଣ୍ଡେଇ ହୋଇଥାଏ, ଜଳାପୋଡ଼ା ଲାଗିଥାଏ, ତା ସହିତ ଆପଣ ଠିକ୍ ଭାବରେ ବସିପାରିନଥାନ୍ତି, ଚଲାବୁଲା କରିପାରିନଥାନ୍ତି। ଆପଣ ଯେତେବେଳେ ଝାଡ଼ା କରିବାକୁ ବସିଥାନ୍ତି, ଝାଡ଼ା କରିସାରିଲା ପରେ ଆପଣ ଦେଖିପାରିଥାନ୍ତି କି ଆପଣଙ୍କର ରକ୍ତ ପଡ଼ିଥାଏ। ତା ସହିତ ଯେଉଁମାନଙ୍କର ତରଳ ଝାଡ଼ା ହେଉଛି କିମ୍ବା ତାଙ୍କର ପେଟଜନିତ ସମସ୍ୟା ଅଛି, ତାହେଲେ ସେମାନଙ୍କର ଅଧିକରୁ ଅଧିକା ସମୟ ପରିସ୍ରା ଗଲା ପରେ ମଧ୍ୟ ଝାଡ଼ା ହୋଇଯାଇଥାଏ। ଏବଂ ଯଦି ଆପଣଙ୍କର କିଛି ବି ଇନଫେକ୍ସନ୍ ହେଉଛି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ଅଧିକା ସମୟ ପାଇଲ୍ ସମସ୍ୟା ଦେଖାଯାଇଥାଏ। ସେଥିପାଇଁକି ଆପଣଙ୍କର ଯଦି ପେଟଜନିତ କିଛି ବି ସମସ୍ୟା ଅଛି, ଯେପରି ଗ୍ୟାସ୍, ଏସିଡ଼ିଟି, ତାହେଲେ ଏହିସବୁ ସମସ୍ୟାକୁ ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦୂର କରନ୍ତୁ, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ, ତରଳ ଝାଡ଼ା କିମ୍ବା ପାଇଲ୍ସ ଓ ମଳକଣ୍ଟକ ପରି ସମସ୍ୟା ଦେଖାଯାଇନଥାଏ। ଏବେ ଚାଲନ୍ତୁ ଆମେ ଜାଣିବା କେତେକ ଖାଦ୍ୟ ଜିନିଷ ଯେଉଁଟାକୁ ଆମକୁ ନିଶ୍ଚିତ ଖାଇବା ଦରକାର, ଏବଂ କେତେକ ଖାଦ୍ୟ ଜିନିଷ ଯାହାର ସେବନ କରିବା ଦ୍ୱାରା ଆପଣଙ୍କର ପାଇଲ୍ସ, ମଳକଣ୍ଟକ କିମ୍ବା ଅର୍ଶ ସମସ୍ୟା ବଢ଼ିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ପ୍ରଥମେ ଆମେ ଜାଣିବା କି କେଉଁ ସବୁ ଖାଦ୍ୟ ପାଇଲ୍ସ ସମସ୍ୟା ବେଳେ ଖାଇବା ଉଚିତ। ପ୍ରଥମରେ ହେଉଛି ଦହି। ଦହିରେ ଥିବା ପ୍ରୋବାୟୋଟିକ୍ସ ଆପଣଙ୍କ ଶରୀରରେ ଯାହା ବି ଖରାପ ବ୍ୟାକ୍ଟେରିଆ ଅଛି, ତାକୁ ମାରିକି ଶରୀରରେ ଭଲ ବ୍ୟାକ୍ଟେରିଆକୁ ଜନ୍ମ ଦେଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କୁ କ୍ଷୀରଜାତୀୟ ଖାଦ୍ୟରୁ ଆଲର୍ଜି ଅଛି, ତାହେଲେ ଆପଣ ଦହି ଜାଗାରେ
ओट्स किंवा दलिया व्यवहार करिपारिबे। दलिया आपनको कोनोसे प्रकार मार्केट रे मिलिजिव, आपन सेठु किणिकी आणिकी व्यवहार करंतु। हेले आपनकर झाडा भल हब, आपनकर जदि मळकंटक होउछि किंवा आपन जदि कोष्ठकाठिन्य होउछि ताले सिए भल होइथाय, जेहेतु दलिया ओ ओट्स रे प्रचुर मात्रा रे फाइबर रहिछि जोटा आमर हजम शक्ति पाइके बहुत भल होइथाय। आपनकर जदि ठीक भाबरे हजम होउनी, पेटर विभिन्न प्रकार समस्या देखा होउछि ताहले सीए भल हो जाते, जो पाई आपणकर झाड़ा परिष्कार भाव में होता है। झाड़ा परिष्कार भाव में हवा द्वारा आपणकर अर्स पाइल्स एवं मलकंटक समस्या दूरे जाए थाए। किंतु जदि आपण ओट्स किंवा दलिया व्यवहार न करने को चाहते, आपण जामुकोळी निश्चित व्यवहार व्यवहार करंतु। जामुकोळी रे प्रचुर मात्रा रे पोषक तत्व रहिछि जोटा आपणक स्वास्थ्य को ठीक रखिबारे, मळकंटक समस्या को दूर करिबारे एवं आपणकर झाड़ा ठीक करिबारे सहाय्य करथाए। ता सहित आमर जो बाउल मुवमेंट अछि किंबा आपण कहि परिबे आमर जो इंटेस्टाइन अछि सेतिरे जेतेबेले आमर झाड़ा बाहर कि झाड़र गोटे प्रोसेस थाए सेटा मध्य जामुकोळी सुविधा करेदे थाए। आपणकर झाड़ा परिष्कार भाव में बाहरी थाए। ता सहित मलकंटक समय जेतेबेले आपण झाड़ा बसचंदी आपणकर रक्त पड़िबार संभावना रहिछे। जदि आपण जामुकोळी प्रतिदिन सेवन करुचंदी ताले आपणकर जो रक्त बाहर रक्त बाहर कमी जाए एवं आपणकर झाड़ा करिबारे किछि भी समस्या होइ न थाए। चतुर्थरे होउछि आपण समस्ते जानिथिबे कि पालंग साग, पालंग सांगरे प्रचुर मात्रा रे मैग्नीशियम रहिछि जोटा आमको सुस्थ रखिबारे, पेट जनित समस्या को दूर करिबारे एवं आपणकर जदि पाइल्स मळकंटक किंबा अर्स समस्या अछि ताले ताकु दूर करिबारे सहाय्य करथाए। एवं पालंग सांगरे एंटी इनफ्लामेटरी प्रॉपर्टी रहिछि जोटा आपणकर मळकंटक बेले जलापोड़ा होतिबो, चिड़चिड़ा लागुतिबो किंबा आपण जो कुंडी होतिबो ए सब समस्या को दूरै देथाए। ता सहित जदि आपण प्रतिदिन गोटे रु दुईटा खंड निश्चित भाव में पाचिला अमृतभंडा खाउचंती किंबा तरकारी रे मिसाई कि आपण कंचा अमृतभंडार सेवन करिवे ताहले मध्य आपणकर पाइल समस्या दूर होइथाए। जेहेतु अमृतभंडारे पैपिन अछि गोटे एंजाइम, सीए आमर पेट जनित समस्या को दूर करिबारे सहाय्य करथाए, आमर झाड़ा करिबारे परिष्कार होइथाए एवं आपणकर जो अर्स समस्या अछि सीए मध्य दूरै जाइथाए। शेष जिनस होउछि निज खाद्य रे चेष्टा करिबे आपण मूलार व्यवहार करिबा पई, मूलारे थिबा पोषक तत्व आपणकर गैस एसिडिटी परि समस्या को दूर करिबारे सहाय्य करथाए। एवं जदि आपणकर झाड़ा परिष्कार होनी कि आपणकर जदि कोष्ठकाठिन्य अछि ताले से भल होइथाए। एवं आपणकर जदि अर्स समस्या अछि एवं अर्स समस्या बेले जलापोड़ा होउछि, बिंधा होउछि किंबा आपणक जदि रक्त बाहरुछि ताले से मध्य भल होइथाए। एबे चलंतु आमे जानिबा केतेक खाद्यर ना जहाँ को आमे जमा भी हेले करिबा आवश्यक नुह। प्रथम होउछि आपणक जदि तेल किंबा तेल छणा खाद्य खाइबा को बहुत इच्छा होउछि एवं आपण अर्स समस्यारु पीड़ित अछि ताले भूल भी आपण तेल छड़ा जिनस, मैदाजुक्त खाद्य, मसलाजुक्त खाद्य, ता सहित आपण कॉफी, चाहा ए प्रकार जिनस को जिते आप दूरे रहिबे सेते आपण स्वास्थ्य पे भल होइथाए। जेहेतु जदि आप प्रकार खाद्यर सेवन करुचंती ताले आपणकर अर्स समस्या बढ़िबारे अधिका संभावना रहिछि। एवं निज खाद्य रे जदि आपण अधिका केक पेस्ट्री खाउचंती ताहले मध्य आपणकर संभावना अछि कि आपणकर अर्स समस्या कमिबा जगरे बढ़ी बढ़ी लागिबो। ता सहित निज खाद्य रे सबुबेले चेष्टा करंतु प्रचुर मात्रे पानी रो सेवन करिबा पे, दिनकु आपण 6-7 लीटर पानी निश्चित भाबरे पियंतु। जेते आपण पानी पिबे आपणकर हजम क्रिया ठीक रहइबो, झाडा परिष्कार हबो, आपणकर कोष्ठकाठिन्य समस्या दूर हबो, अर्स समस्या मध्य दूर होइथाए। ता सहित निज खाद्य रे सबुबेले चेष्टा करंतु विभिन्न प्रकार फल और पनीपरिया खाइबा पाए, फल और पनीपरिया खाइबा द्वारा आपण को शरीर को फाइबर अधिका जाय थाए, जहाँ पाए कि आपणकर हजम क्रिया ठीक रहे, झाड़ा परिष्कार हुए एवं आपणकर मळकंटक समस्या मध्य दूरे जाय थाए। किंतु आपण जदि एते सबु जिनस न करि परचंदी ताहले मध्य आम पाखे अछि केतेक घरोई उपचार जहाँ को कले आपणकर जदि अर्स समस्या अछि
ତାହେଲେ ସିଏ ଦୂର ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କୁ ଦରକାର ଆଲୋଭେରା ଜେଲ। ଆପଣଙ୍କ ଘରେ ଯଦି ଆଲୋଭେରା ଗଛ ଅଛି ତାହେଲେ ସେଥିରୁ କାଢ଼ିକି ଆପଣ ଜେଲ ବ୍ୟବହାର କରିପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଆଲୋଭେରା ଗଛ ନାହିଁ ତାହେଲେ ଚିନ୍ତା କରନ୍ତୁ ନାହିଁ, ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ ଆପଣ ବ୍ୟବହାର କରିପାରିବେ। ସେଥିପାଇଁକି ପ୍ରଥମେ ଆପଣଙ୍କୁ ଆଲୋଭେରା ଜେଲ ଅଳ୍ପ ଟିକେ ନେବାର ଅଛି। ଆପଣଙ୍କର ଯେଉଁ ଜାଗାରେ ଅର୍ଷ ହୋଇଥିବ ସେଇ ଜାଗାରେ ଲଗାଇକି 10-15 ମିନିଟ୍ ରଖିବେ। ତାପରେ ତାକୁ ଆପଣ ଥଣ୍ଡା ପାଣିରେ ଧୋଇଦେବେ। ହେଲେ ଆପଣଙ୍କର ଯେଉଁ ଜଳାପୋଡ଼ା ହେଉଥିବ କିମ୍ବା ବିନ୍ଧା ହେଉଥିବ ସିଏ ଦୂର ହୋଇଯାଇଥାଏ ଏବଂ ଆପଣଙ୍କୁ ଟିକେ ଆରାମ ଲାଗିଥାଏ। ଏଇ ଘରୋଇ ଉପଚାର ଆପଣ ଦିନକୁ 4-5 ଥର କିମ୍ବା ମନକୁ ଯେତେ ଥର ଇଚ୍ଛା ସେତେ ଥର କରିପାରିବେ, ହେଲେ ଆପଣଙ୍କର ଜଳାପୋଡ଼ା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ତେଲରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ସିଏ ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ, ତ୍ୱଚାର ସୁନ୍ଦରତା ବଢ଼ାଇବାରେ, କେଶକୁ ମଜବୁତ ଏବଂ ବଢ଼ାଇବାରେ, ଆପଣଙ୍କର ଅର୍ଷ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ପ୍ରଥମେ ଆପଣ ହାତକୁ ଭଲସେ ସାବୁନ ବ୍ୟବହାର କରିକି ଧୋଇଦେବେ। ତାପରେ ହାତରେ 2-3 ଠୋପା ଆପଣ ନଡ଼ିଆ ତେଲ ନେବେ। ହାତକୁ ମାଲିସ କରିକି ଆପଣଙ୍କର ମଳକଣ୍ଟକ କିମ୍ବା ଅର୍ଷ ହୋଇଥିବା ଜାଗାରେ ଲଗାଇକି 30-45 ମିନିଟ୍ ରଖିବେ କିମ୍ବା ରାତି ଯାକ ଲଗାଇକି ରଖିବେ। ତାପରେ ଆପଣ ଦେଖିବେ କିପରି ଆପଣଙ୍କର ଖୁବ୍ କମ୍ ଦିନରେ ଅର୍ଷ ସମସ୍ୟା ଦୂରେଇଯିବ। ଯେହେତୁ ନଡ଼ିଆ ତେଲରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଅର୍ଷ ସମସ୍ୟାକୁ କମ୍ କରିବାରେ, ଜଳାପୋଡ଼ା ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଅର୍ଷ ସମସ୍ୟାର ସମ୍ପୂର୍ଣ୍ଣ ବିବରଣୀ। ଆପଣ ଏହିସବୁ ଜିନିଷକୁ ନିଜ ମନରେ ନିଶ୍ଚିତ ରଖନ୍ତୁ, ବିଭିନ୍ନ ଜିନିଷକୁ ଅବଲମ୍ବନ କରନ୍ତୁ। ପ୍ରଥମରୁ ସାବଧାନ ହୋଇଯିବେ ତାହେଲେ ପରେ ଆପଣଙ୍କୁ ଏହି ଅର୍ଷ ସମସ୍ୟା ପାଇଁ କି ଅପରେସନ୍ କରିବାକୁ ପଡ଼ିନଥାଏ। ଆପଣଙ୍କୁ ଯଦି ଦରକାର ଅନ୍ୟ କିଛି ଘରୋଇ ଉପଚାର ତାହେଲେ ଆପଣ କମେଣ୍ଟ ସେକ୍ସନ୍ରେ ମଧ୍ୟ ଜଣାଇ ପାରିବେ। ଆପଣଙ୍କୁ ଯଦି ଅନ୍ୟ କିଛି ଘରୋଇ ଉପଚାର କିମ୍ବା କୌଣସି ଫଳ ପନିପରିବା ଔଷଧୀୟ ଗୁଣ କିମ୍ବା ଉପକାରିତା ବିଷୟରେ ଜାଣିବାର ଅଛି ତାହେଲେ ଆପଣ ଆମ ଡେସ୍କ୍ରିପ୍ସନ୍ ନିଶ୍ଚିତ ଚେକ୍ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।